ଝିଅ ଜୟଙ୍କ ନାଁରେ କହୁଛୁ ସୋଦି ପକେଇବି ବିଶିଷ୍ଟ ବିଶିଷ୍ଟ ହୋଟେଲ ବ୍ୟବସାୟୀ କେଳୁ ଚରଣ ବାବୁ ସିଏ। ତମ ମୁହଁକୁ ଲାଜ ନାହିଁ। ଦହରା ଅଣ୍ଡା ଦୋକାନୀକୁ ତମେ କହୁଛ ବିଶିଷ୍ଟ ହୋଟେଲ ବ୍ୟବସାୟୀ। ଏଇ ଦେଖ ଦେଖ ତମ ହୋଟେଲ ବ୍ୟବସାୟୀ ପାଇଁ ତମ ଝିଅ ସହିତ କେମିତି ଅଣ୍ଡା ଭାଙ୍ଗୁଛି ଦେଖ। ଅଣ୍ଡା ଦୋକାନୀ ବସେଇକି ମୋ ଝିଅକୁ ଆଇଛି ଅଣ୍ଡା ଅଣ୍ଡା ଖାଇକି ଭାବୁଛନ୍ତି ଭାଇ ଆଜି ଭାଙ୍ଗୁନାହାନ୍ତି ଚକଟିବେ ବର୍ତ୍ତମାନ ତା ଟାଇମ୍ ଆସିଗଲା। ଏଇ ଚକଟି ଆରମ୍ଭ କଲେ ତାକୁ ଭାଙ୍ଗିକି ଚକୁଛନ୍ତି କାହିଁକି ମୁଁ ଜାଣିଲେଣି ଦେଖ ମୋର ତ ପୁରା ରାଗ ଥିଲା। ମୁଁ ତାଙ୍କୁ କହିଦେଲି ଅଣ୍ଡା ଭିତରେ ହୀରା ହୀରା ମୁଦି ମିଳି ତାକୁ ଆମେ ସକାଳେ କିଏ ମାଛା ଖାଇଲୁ ବୁଟୁ ଆଣିଥିଲା 10 ପେଟି ଅଣ୍ଡା ଏ କାଠରେ ସବୁ ଭାଙ୍ଗିକି ବିଶିଷ୍ଟ ହୋଟେଲ ବ୍ୟବସାୟୀ ଚରଣ ବାବୁ ଆମେରିକାରୁ କେବେ ଫେରିଲେ? ଆମେରିକାରୁ ଟଟରେ ଆସିଛନ୍ତି। ନାଳ ସବୁ ପଟ ପଟ ହେଇଛି ଗୋଡ ହାତ ଇଏ କୋଉଠି ନାଳ ଲଣ୍ଡନ ନାଳ ନା ଆମେରିକା ନାଳ? ଆସିଆ ଗାମୁଛା ପିଠା କରି ମୋ ପାଟିରେ ପୁରେଇ ମାନେ ଶଳାଟି ତୁ କାନ୍ଦୁଛୁ କାହିଁକି? କାଇଁ କାନ୍ଦୁଛି? ହିରା ମତେ ଚକରରେ ମୋଡା ହେଲା ତ ସତ କଥା କହିଦେଲି ତୁ ତ ବିଶିଷ୍ଟ ହୋଟେଲ ବ୍ୟବସାୟୀ କେଳୁଚରଣ ବାବୁ ନୁହଁ ଇଏ ହଉଛି ଡାଇରେକ୍ଟ ମଝିରେ ଲାଗିବ ଶଳା ଶଳା କହିଲି କଣ ମୁଁ ହୋଟେଲ ବ୍ୟବସାୟୀ ପୁଣି ଗୋଟେ ଅଣ୍ଡା ଦୋକାନୀ ଜନ୍ମ ହବ। ଆଚ୍ଛା କାମ କଣ ତମ ହୋଟେଲ ବ୍ୟବସାୟୀ ପାଇଁ ଆଉ ବାକି ରଖିଛି ସେଠର ଧରେଇ ଦେଇଛି। ଭାଇ ଇଏ କଣ କହୁଛି? ଭଗବାନ ଏ ଭଗବାନ ଭଗବାନ ମାନେ ଇଏ ପାଣ୍ଡୁ ପ୍ରଧାନ ପୁଅ ଭଗବାନ ତ ସିଏ ପରା କଲିକତାରେ ପାଣି ପାଇପ୍ କାମ ଉପର ବାଲା ଭଗବାନ ଡାକୁଛି ଇଏ କହୁଛି ପାଣୁ ପ୍ରଧାନ ପୁଅ ଏଇ ଶଳା ଚଣ୍ଡିଖୋଲ ପାଣି କହିଲି ବୁଲେଇକି କହିଲି କଣ ନା ଲଣ୍ଡନ ଆମେରିକା ଇଏ କହିଥିଲି କଣ ହଉଥିଲା ଜମା ନାଇଁ ଇଏ ବି ସେମିତି ଆଉ ତା ମାଆକୁ କଣ ଖାଇକି ଜନ୍ମ କରିଥିଲା କେଜାଣି? ମୁଁ ଜାଣିଛି କଣ ଖାଇଥିଲା? କୁଣ୍ଡିଆ ଓଲୁଅ ଖାଇଥିଲା।